ଜୟ ଗୁରୁ। ଚାଲନ୍ତୁ ଆଜି ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ଅନୁଭୂତି ସ୍ମୃତି ଶ୍ରୀ ପ୍ରଫୁଲ୍ଲ କୁମାର ଦାସ ଦା ଲେଖିଛନ୍ତି, ତାଙ୍କ ଉପରେ ଆଲୋଚନା କରିବା। 1940 ମସିହା କଥା। 1940 ମସିହା ଜୁନ୍ ମାସରେ ଶ୍ରୀ ଶ୍ରୀ ଠାକୁର କଲିକତା ଗଲେ ଏବଂ କିଛି ଦିନ ପରେ ଦିନେ ରାତିରେ ଆମାନୁର ପାସେଞ୍ଜରରେ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କଲେ। ଥାର୍ଡ଼ କ୍ଲାସ୍ରେ ଶ୍ରୀ ଶ୍ରୀ ଠାକୁର ସଦଳ ବଳେ ଆସିଲେ। ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ଆଗରେ ଅନ୍ୟ ପଟ ବେଞ୍ଚରେ ବସିଥିଲି। ରାତି ଗୋଟାଏ ପରେ ଠାକୁର ଥରେ ତମାଖୁ ଖାଇବାକୁ ଇଚ୍ଛା କଲେ। ମୁଁ ତମାଖୁ ସଜାଇ ତାଙ୍କ ହାତରେ ନଳ ଧରାଇ ଦେଇ ଢୋଳିବାକୁ ଲାଗିଲି। ସେ ତମାଖୁ ଖିଆ ଶେଷ କରି ମୋ ଆଣ୍ଠୁରେ ଡାହାଣ ହାତରେ ଠେଲି ଦେଇ ମୋତେ ନଳ ଧରିବାକୁ ଇଙ୍ଗିତ କଲେ। ଠାକୁର ମୋର ଆଣ୍ଠୁ ସ୍ପର୍ଶ କରିବାରୁ ମୁଁ ଚମକି ପଡ଼ି ନଳ ଧରିବାକୁ ଯାଇ ନିଦର ଭୋଳରେ କଲ୍କିକୁ ଧରିନେଲି। ଗରମ କଲ୍କି ହାତରେ ନ ରଖିପାରିବାରୁ ହାତରୁ ପଡ଼ିଗଲା। ଜ୍ୱଳନ୍ତ ଅଙ୍ଗାରଗୁଡ଼ିକ ବିଛାଡ଼ି ହୋଇ ପଡ଼ିଲା। ମୋର ଭୟ ହେଉଥିଲା ଜ୍ୱଳନ୍ତ ଅଙ୍ଗାରଗୁଡ଼ିକ ଶ୍ରୀ ଶ୍ରୀ ଠାକୁରଙ୍କ ଲୁଗାରେ ପଡ଼ି ଯଦି ନିଆଁ ଲାଗିଯାଏ, କିଙ୍କର୍ତ୍ତବ୍ୟ ମୁଢ଼ ହୋଇ ଅପରାଧୀ ଭଳି ମୁଁ ପୋଡ଼ା ଅଙ୍ଗାରଗୁଡ଼ିକ ଗୋଛାଇବାକୁ ଲାଗିଲି। ଦେଖିଲି କଲ୍କି ତଳେ ପଡ଼ିବାରୁ ଠାକୁରଙ୍କ ଦେହରେ ଲାଗିନାହିଁ। ତଥାପି ନିଜର ଅପକର୍ମ ପାଇଁ ମୁଁ ଯେପରି ବିପର୍ଯ୍ୟସ୍ତ ଓ ବେଦନାହିତ ହୋଇପଡ଼ିଲି, କାରଣ କରୁଣ ମୁହଁରେ ନୀରବରେ ଦୟାଲଙ୍କର କ୍ଷମା ଭିକ୍ଷା କରିବାକୁ ଲାଗିଲେ। ଆନନ୍ଦ ଉତ୍ତାଳ ଭଙ୍ଗୀରେ ସ୍ନେହ କରୁଣ ନୟନରେ ସେତେବେଳେ ଦୟାଲଙ୍କର ସେ କି ହସ, ସମସ୍ତ ଦେହ ତାଙ୍କର ହସର ହିଲୋଳରେ ଥରି ଥରି ଝୁଲୁଥାଏ। ବିମୁଢ଼ ଭାବ ଯେ ମୋ ପକ୍ଷରେ କେତେ ଅଶୋଭନ, ତାହା ଯେ ତାଙ୍କର ପ୍ରତିଟି ଅଙ୍ଗଭଙ୍ଗୀରେ ଫୁଟି ଉଠିଥାଏ। ଏହି ପ୍ରକାର ଏକ ମଜାର ବ୍ୟାପାର ଘଟିବାର ଜୀବନର ଗତାନୁଗତିକଟା ଘୁଞ୍ଚିଯାଏ, ଯେପରି ଏକ ଅଭିନବ ଆନନ୍ଦର ଖୋରାକ ଜୁଟିଛି। ବୈଚିତ୍ର୍ୟହୀନ ନୈଶ ଟ୍ରେନ୍ ଯାତ୍ରାରେ ଏବଂ ଠାକୁର ଯେପରି ତା'ର ଆନନ୍ଦର ସହିତ ଉପଭୋଗ କରୁଛନ୍ତି ଏବଂ ମୋତେ ମଧ୍ୟ ଯେପରି ତା ଉପଭୋଗ କରିବାକୁ ଆହ୍ୱାନ ଜଣାଉଛନ୍ତି, ସେଇଟା ଯେପରି କୌଣସି ଭୁଲ ନୁହେଁ, ଏକ ମଜାର ଖେଳ। ଯାହା ନ ଘଟିଲେ ସେହି ଅଭିନବ ଆନନ୍ଦଟି ନିଷ୍ଫଳ ହୋଇଯାଇଥାନ୍ତା, ଭ୍ରମଣଟି ସ୍ମରଣୀୟ ହୋଇନଥାନ୍ତା। ଠାକୁରଙ୍କର ନୀରବ ଅଭିବ୍ୟକ୍ତି ଓ ଅଭିନୟରେ ମୋ ପାଖରେ ତାଙ୍କ ଇଙ୍ଗିତଟି ସ୍ପଷ୍ଟ ହୋଇ ଉଠିଲା। ମୁଁ ସେତେବେଳେ ଖୁସି ହୋଇ ଉଠିଲି। ଏହି ଘଟଣା ପରେ ସେହି ରାତିଟି ପରି ମୋ ଆଖିରୁ ନିଦ ଚାଲିଗଲା। ଶ୍ରୀ ଶ୍ରୀ ଠାକୁର ତାହା ହିଁ ଯେପରି ଚାହୁଁଥିଲେ, କେତେ ମୋହନ ଭଙ୍ଗିମାରେ ଶ୍ରୀ ଶ୍ରୀ ଠାକୁର ଯେ ସେହି ରାତିରେ ମୋ ଆଖିରେ ଆଖି ରଖି ହସିଥିଲେ ତାହା ଆଜି ମନେ ପଡ଼ୁଛି। ବାକି ରାତି ମୁଁ ତାଙ୍କର ରାତି ଜାଗରଣର ସାଥୀ ଥିଲି। ସେ ଯେ କେତେ ଭାବରେ ଏହି ପ୍ରାଣରେ ପ୍ରବେଶ କରନ୍ତି, ତାହାର ରୋମାଣ୍ଟିକ୍ କାହାଣୀର କ'ଣ ଶେଷ ଅଛି। ଗୋପନରେ ପ୍ରେମ ରହେ ନା, ଘରେ ଅଲଗ ପରି ବିଛେଇ ପଡ଼େ। ଆଉ ଗୋଟେ ଦିନର ଘଟଣା, 1968 ମସିହା ଏପ୍ରିଲ ମାସରେ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କୁ ଦିନେ ଉପରବେଳା ପାର୍ଲରରେ ବସି ପଚାରିଲି। 1943 ମସିହାର କଥା। ସେହି ସମୟରେ ମୋ ମାଆଙ୍କର ମୃତ୍ୟୁ ପରେ ମୋର ଗଭୀର ଅବସାଦ ଆସିଲା। ସେତେବେଳେ ମୁଁ ଘରୁ ବେଶୀ ବାହାରୁ ନଥାଏ, ଅନେକ ସମୟ ଘରେ ଶୋଇ ରହୁଥିଲି। ସେତେବେଳେ ଶ୍ରୀ ଶ୍ରୀ ଠାକୁର ପ୍ରାୟ ହିଁ ମୋତେ ଡାକି ପଠାଉଥିଲେ, ପାଖକୁ ଆସିଲେ କହୁଥାନ୍ତି, ଚାଉଳ ସଂଗ୍ରହ ସମୟରେ କଲିକତାରେ କ'ଣ କ'ଣ କରିଥିଲୁ, ସିଭିଲ୍ ସପ୍ଲାୟର ICS ଅଫିସର ସାଙ୍ଗରେ କିପରି ଭାବ କରିଥିଲୁ, ତାଙ୍କ ଆଗରେ କୋଲିଆରୀ ଫିଲ୍ଡରେ କୋଲିଆରୀ ପ୍ରୋପ୍ରାଇଟର୍ମାନଙ୍କ ସାଙ୍ଗରେ କିପରି ଜମାଇ ନେଇଥିଲୁ, ସତସଙ୍ଗ ୱାଗନର ପରମିଟ୍ ଯୋଗାଡ଼ କରିପାରିଲେ ବିନା ପଇସାରେ ଯେତେ ଖୁସି କୋଇଲା ପାଇବାର ବ୍ୟବସ୍ଥା କରିଥିଲୁ, ସେସବୁ ଗଳ୍ପ ତୋ ମୁହଁରୁ ଶୁଣିଲେ ମୋ ମନରେ ଯେମିତି ଖୁସିର ଜୁହାର ଆସିଯାଏ। ଆଜି ମୋର ଦେହଟି ସେତେ ଭଲ ନାହିଁ, ତେଣୁ ଭାବିଲି ତୋ ମୁହଁରୁ ସେହି ସବୁ ଆଶା ଉଦ୍ଦୀପନାର କାହାଣୀ ଶୁଣିଲେ ଦେହ ମନରେ କିଛିଟା ଜୋର ପାଇଥାନ୍ତି। କେତେଥର ତୋ ମୁହଁରୁ ଶୁଣିଛି, ତଥାପି ଯେମିତି ଆଶା ମେଣ୍ଟେ ନାହିଁ, ଆଜି ପୁଣି କହିବି। ପୁଣି ବାସ୍ତବ ଘଟଣାଗୁଡ଼ିକ ମୁଁ କହିବାକୁ ଆରମ୍ଭ କରିଥାଏ, ଆଉ ମୋର ମନ
ଚାଙ୍ଗା ହୋଇ ଉଠୁଥାଏ। ତାପରେ ଧରି ନେଇଥିଲେ ଯେ ଅବସାଦ ସମୟରେ ଏକାକୀ ବିଚ୍ଛିନ୍ନ ହୋଇ ନ ରହି ଲୋକାଳୟ ଆନନ୍ଦଦାୟକ କାମଦାମ ଓ ପ୍ରସଙ୍ଗ ନେଇ ବ୍ୟାପୃତ ରହିଲେ କେତେ ସହଜରେ ଗଭୀର ଅବସାଦ ଅଚିରେ ଉଭେଇଯାଏ। ବଞ୍ଚିବାର କୌଶଳ ସେ ଯେ କିପରି ଅଜ୍ଞାତ ସାରରେ ସୁକୌଶଳରେ ଆମମାନଙ୍କ ଆୟତରେ ଆଣିଦେଇଛନ୍ତି ତା ଭାବିବାକୁ ଗଲେ ଆଖିରେ ଜଳ ଆସିଯାଏ। 1960 ମସିହା ପରେ ନିରୋସ୍ତାନିଆ ଯେତେବେଳେ ମୋତେ ଗଭୀର ଭାବେ ଆକ୍ରମଣ କଲା ସେତେବେଳେ ସେ କହିଲେ, ତୋର ଆଉ କିଛି କରିବାକୁ ହେବ ନାହିଁ, କେବଳ ମୋ ଆଗରେ ବସି ରହିବୁ, ଆଉ ଯେତେ ଟିକିଏ ପାରିବୁ ନାମ କରିବୁ, ଆଉ ଜଗତର ସମସ୍ତଙ୍କର ସୁଖ ଶାନ୍ତି ସ୍ୱସ୍ତି ଓ ସ୍ୱାସ୍ଥ୍ୟ ପାଇଁ ପରମ ପିତାଙ୍କ ପାଖରେ ପ୍ରାର୍ଥନା କରିବୁ। ଏହି କ୍ଷଣ ବ୍ୟାଧି ନେଇ ଆଜି ବି ଯିଏ ବଞ୍ଚିଅଛି ସେ କେବଳ ତାଙ୍କର ଅହେତୁକ ଦୟା ଓ ଭଲ ପାଇବାର ବଳରେ, ନଚେତ୍ ଏହି କଠିନ କଷ୍ଟ ନେଇ ଏତେ ଦିନ ବଞ୍ଚି ହୁଏ ନାହିଁ। ଆଉ ଗୋଟେ ଦିନର ଘଟଣା, ସନ 1945 ମେ ମାସ, ମୋର ମାନେ ପ୍ରଫୁଲ୍ଲ କୁମାର ଦାସଦା ସେତେବେଳେ ପ୍ରତିଦିନ 14 ଘଣ୍ଟା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ରହି ବାଣୀ ଓ କଥୋପକଥନ ଏବଂ ଚିଠିପତ୍ର ଲେଖିବାକୁ ହେଉଥିଲା। ଦିନେ ଠାକୁରଙ୍କୁ କହିଲି, ଆପଣ ତ ପରିବେଶର ଅନୁସନ୍ଧିଷ୍ଟ ସେବା କଥା ଏତେ କରି କହନ୍ତି, କିନ୍ତୁ ବର୍ତ୍ତମାନ ଅବସ୍ଥାରେ ତା ଯଦି ମୁଁ ନ କରେ ତାହେଲେ ତ ମୋର କୌଣସି ଦୋଷ ହେବ ନାହିଁ, କାରଣ ମୋର ସମସ୍ତ ସମୟ ତ ଆପଣଙ୍କ ପାଖରେ କାମରେ କଟୁଛି। ସେ ସେ ଠାକୁର କହିଲେ, ପାରିପାର୍ଶ୍ୱିକ ସେବା ଯଦି ପ୍ରତିଦିନ ନ କର ଅବଶ୍ୟ ହିଁ ତୁମ ଚରିତ୍ରରେ ସର୍ବାଙ୍ଗୀନ ବିକାଶ ହେବ ନାହିଁ, ତେଣୁ ତାହା ତୁମକୁ କରିବାକୁ ହିଁ ହେବ। ମୁଁ କହିଲି, କେତେବେଳେ କିପରି ଭାବରେ କରିବି? ସେ ସେ ଠାକୁର କହିଲେ, ପ୍ରତିଦିନ 1 ଘଣ୍ଟା ନିଦ କମାଇବାକୁ ହେବ, ଆଉ ପ୍ରସନ୍ନ ପ୍ରସାଦରୁ ବଡ଼ାଲ ବାଙ୍ଗଲା ଆସିବା ବାଟରେ ପାଖ ଘର ଲୋକଙ୍କର ଖବର ନେବାକୁ ହେବ। ଗୋଟିଏ ଘରେ ହୁଏତ କାହାକୁ ଜ୍ୱର ହୋଇଛି, ତା ପାଇଁ ହୁଏତ ଗୋଟିଏ କମଳା ଭିକ୍ଷା କରି ସଂଗ୍ରହ କରି ଆଣିଦେବାକୁ ହେବ। ପଇସା ସଂଗ୍ରହ କରି ହରିଦାସକୁ ଦେଇ ହୁଏତ କମଳାଟି ଆଣିଦେଲୁ। ଏହିଭାବେ ଯେତେବେଳେ ଯେଉଁଠି ଯାହା ପାରୁ କରିବୁ, ଏଥିରେ ତୁମର ଦକ୍ଷତା କ୍ଷିପ୍ରତା ଓ ମସ୍ତିଷ୍କ ଶକ୍ତି ବଢ଼ିଯିବ, ଅନେକ ବଡ଼ ହୋଇ ଉଠିବ। ଏହା କରିବାକୁ ଯାଇ ମୋ ପାଖକୁ ଆସିବାକୁ ଯେପରି ଡେରି ନ ହୁଏ, ଲେଖିବା ଯେମିତି ମୋର କାମ, ମୋର ମଣିଷମାନଙ୍କୁ ସେବା କରିବା ମଧ୍ୟ ସେହିପରି ମୋର କାମ। ତୁମେ ବି ମୋର, ଜଗତ ବି ମୋର, ମୋର ଓ ମୋର ଲୋକମାନଙ୍କ ସେବାର ଦାୟିତ୍ୱ ତୁମର, ସାଧ୍ୟମତା ସେବା କରିଯାଉ। ପ୍ରତ୍ୟାଶାହୀନ ହୋଇ ଏଥିରେ ଅଚିରେ ହିଁ ବ୍ରହ୍ମଜ୍ଞାନରେ ଉପନୀତ ହେବ। ଇଷ୍ଟ ପ୍ରାଣତା ଯେତେ ସକ୍ରିୟ ହେବ, ଇଷ୍ଟାର୍ଥୀ ପରାର୍ଥ ପରତା ସେତେ ସତେଜ ହେବ। ସବୁଟା ନେଇ ବାଲାନ୍ସଡ୍ ବା ସାମ୍ୟଦୀପ୍ତ ଚଳନାରେ ଚାଲିବା ହିଁ ଯୋଗ ଜୀବନ। ନାମ ଧ୍ୟାନ ଭଜନରେ ମଧ୍ୟ ଯେପରି କମ୍ ବି ନ ହୁଏ। ମୁଁ କହିଲି, ଏତେ କ'ଣ ପାରି ହୁଏ? ଠାକୁର କହିଲେ, ତୁମେ ମୋତେ ଭଲ ପାଅ, ପାରିବ ନାହିଁ କାହିଁକି, ତୁମର ଭଲ ପାଇବା ହିଁ ତୁମ ଦ୍ୱାରା କରେଇ ନେବ। କ୍ୟାରେଲ କହିଛନ୍ତି, ଲଭ୍ ଇଜ୍ ଇନକମ୍ପାଟେବୁଲ ୱିଥ୍ ଇଗ୍ନୋରାନ୍ସ ସେଲ୍ଫିସନେସ୍ ଆଣ୍ଡ ଡିଜିଜ୍। ଭଲ ପାଇବା ଅଜ୍ଞତା ସ୍ୱାର୍ଥପରତା ଏବଂ ବ୍ୟାଧି ସାଙ୍ଗରେ ଅସଙ୍ଗତିଶୀଳ। ତୀବ୍ର ଇଷ୍ଟାନୁରାଗ ପଥରେ ଯଦି ଚାଲ, ଅଜ୍ଞାତ ସ୍ୱାର୍ଥନ୍ଦତା ଓ ଅସୁସ୍ଥତା ତୁମ ଭିତରେ ଟିକିଏ ହେଲେ ସ୍ଥାନ ପାଇବ ନାହିଁ। କର, ଚାଲ, ହୁଅ, ପାଓ, ମୁଁ ଯେପରି ତୁମମାନଙ୍କୁ ନେଇ ଦୁନିଆ ପାଖରେ ଗର୍ବ କରିପାରେ। ଆଉ ଗୋଟେ ଆଲୋଚନା ଅଛି, ସେ ସେ ଠାକୁରଙ୍କର ଇଷ୍ଟବୃତ୍ତି ପାଳନ। ଦିନେ ତାଙ୍କୁ କହିଥିଲି, ଠାକୁର ଆପଣ ହିଁ ତ ସାରା ବିଶ୍ୱର ଭରଣୀୟ ପୁରୁଷ ପ୍ରଧାନ, କିନ୍ତୁ ଆପଣ ବି କ'ଣ କୌଣସି ଭାବେ ଇଷ୍ଟବୃତ୍ତି କରନ୍ତି? ସେ ସେ ଠାକୁର କହିଲେ, ଗୋଟିଏ ଦିଗରେ ମା ହିଁ ତ ମୋର ସବୁ, ତେଣୁ ମାଆଙ୍କ ସାଙ୍ଗରେ ସଂଶ୍ଲିଷ୍ଟ ସମସ୍ତଙ୍କୁ ମୁଁ ସର୍ବତ ଭାବେ ପାଳନ ପୋଷଣ କରିବାକୁ ଚେଷ୍ଟା କରେ। ଏଇଟାକୁ ମୋର ଇଷ୍ଟବୃତ୍ତି ବୋଲି ଧରି ନେଇପାରେ, କାରଣ ମାଆଙ୍କର ତୃପ୍ତିକୁ ଲକ୍ଷ୍ୟ କରି ମୁଁ ଏହା କରେ। ଖେପା ବାଦଲ ବା ଖୁକ୍ରିର କୌଣସି ପ୍ରୟୋଜନ ନ ରହିଲେ ମଧ୍ୟ ମୁଁ ମୋର ସାଧ୍ୟ ମୋତେ ସବୁଦିନ ସେମାନଙ୍କୁ ଦେବି। ମୁଁ ଆଜମା ରୋଗୀ ଅଟେ। 1965 ଠାକୁର ମୋତେ କହିଥିଲେ, ପ୍ରତିଦିନ ଯଦି ଅଧଘଣ୍ଟା ଉଚ୍ଚ ସ୍ୱରରେ ତାଳମାନ ଲୟ ସହ ଭଗବାନଙ୍କ ନାମ କରି ସଦଳ ବଳେ ନାଚିବାର, ଆଜମା ଛାଡ଼ି ଯାଇପାରେ। ସାଥୀ ସଙ୍ଗୀ ଦଳବଳ ନ ପାଇଲେ ହିଁ ଏକା ହିଁ ଭଗବାନଙ୍କ ନାମ ଗାଇବା ସହ ନାଚିବା ଭଲ। ପ୍ରତିଦିନ ଯଥାର୍ଥ ଭାବେ ଶିବ ତାଣ୍ଡବ ସ୍ତୋତ୍ର ଉଚ୍ଚ ସ୍ୱରରେ ପାଠ କଲେ ଆଜମା କମିଯାଇପାରେ। ଜାଣିବା ଲୋକଙ୍କ ପାଖରୁ ପାଠର ଛନ୍ଦଟା ଜାଣିନେବାକୁ ହୁଏ, ଶୁଣିଛି ଦେବୀ ଜାଣେ। ନାଚି ନାଚି ଉଚ୍ଚ ସ୍ୱରରେ ହରି ସଂକୀର୍ତ୍ତନ କରିବା ଭଲ। ଜୟ ଗୁରୁ।